प्रभु यीशुଙ୍କ ନାମରେ ଧନ୍ୟବାଦ ଦଉଛି। ଆଜିର ଏଇ ଦିବସ ନିମନ୍ତେ କହିବା ଲାଗି ମୋର କିଛି ଶକ୍ତି ନାହିଁ। ବଟ୍ ଗୋଟେ କଥା କହିବି, ମତେ 15-20 ବର୍ଷ ତଳେ ଗୋଟେ ବାକ୍ୟ ମିଳିଥିଲା କି ଆମେ ତୁମର ସନ୍ତାନ ମାନଙ୍କର ବଂଶ ବୃଦ୍ଧି କରିବା। ସେ ବାକ୍ୟକୁ ମୁଁ ସବୁବେଳେ ସ୍ମରଣ କରି ମୁଁ ଚାହିଁଥିଲି କି ମୋ ବଂଶ ବୃଦ୍ଧି ଆହୁରି କେବେ ବଢ଼ିବ ବୋଲି। ସବୁବେଳେ ସେ ବାକ୍ୟକୁ ନେଇ ମୁଁ ପ୍ରାର୍ଥନା କରେ। କିଛି ଦିନ ପରେ ମୋ ଛୋଟ ପୁଅର ମୃତ୍ୟୁ ହେଲା। ମୁଁ କହିଲି, ପ୍ରଭୁ ତୁମେ ଦେଇଥିବା ବାକ୍ୟ କେବେ ସଫଳ କରିବ? ପୁଣି କିଛି 5 ବର୍ଷ ପରେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ତାପରେ ଭାବିଲି କି ମୋ ପୁଅ ହ୍ୟୁମାନ ଦ୍ୱାରା ମୋର ବଂଶ ବୃଦ୍ଧି ବଢ଼ିବ ବୋଲି। କିନ୍ତୁ ସେଇ ଦିନ ବି ସେ ନଭେମ୍ବର 17 ତାରିଖ ମୋର ଶେଷ ଆଶା ସମ୍ପୂର୍ଣ୍ଣ ହେଲା କି ସେ ବାକ୍ୟ ସଫଳ ହେଲାନି ବୋଲି। ପରେ ମୁଁ ଦେଖିଲି ମୋ ପୁଅକୁ ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ, ଆଉ ବୁଝିଗଲି କି ସେ ବାକ୍ୟ ମୋତେ ଆଜି ସଫଳ କରିଛନ୍ତି। ପ୍ରଭୁ ଆପଣମାନେ ମୋର ସତ୍ତା, ମୋର ବଂଶ ବୃଦ୍ଧି ହେଇଛି। ଆପଣମାନେ ମୋର ସମସ୍ତେ, ମୋର ନ୍ୟୁମ୍ୟାନ୍, ମୋର ହ୍ୟୁମ୍ୟାନ୍, ମୋର ସବୁ କିଛି ଆପଣ। ମୁଁ ଏତିକି କହିପାରିବି, ଆଉ କିଛି କହିପାରିବିନି।